आरडब्ल्यूएसएस रो आसिस्टेंट एग्जीक्यूटिव इंजीनियर आरएन पंडांकर घरे चली विजिलेंस रेड मात्र आउ 6 मास चाकरी थिबा बेले आरएन पंडांकु विजिलेंस स्कैनर को आनी आउ रेड बेले पाखापाखी 20 रु अधिक घंटा विजिलेंस ठाब कर जार दाम 1 लाख रु भी ऊर्ध हेब केवल से नुहे परफ्यूम रो दाम भी 50,000 रु अधिक केवल घंटा की परफ्यूम नुहे घर भितर रो डिजाइन आउ इंटीरियर देखिले आपण भी आश्चर्य हेबे। गद्दी तलु बाहरुची पुळा पुळा टंका घर ड्रॉअर रु बाहरुची लक्ष लक्ष टंकार संपत्ति बाड़ी रो कागजपत्र सुना रूपा अलंकार सांग को दामी गाड़ी और लक्ष लक्ष टंकार दामी आसबाबपत्र आउ घर भितर देखिले लागुची ए कौनसी तारका होटल ठू भी कम नुहे धाड़ी की धाड़ी सजे हो रही नामी दामी कंपानी हाथ घंटा विजिलेंस हाथ में लगता ए संपत्तिर मालिक होती उदला सब डिविजन आरडब्ल्यूएसएस सहकारी निर्वाही जंत्री रवि नारायण पंडा रवि नारायण को आईगणिया घरे लक्षाधिक टंकार फॉरेन ब्रांड घंटा सुना रूपा गाड़ी देखी आपण को आश्चर्य लगुव निश्चय खाली से नुहे सेपटे नयापल्ली N6/536 पुओर शशुर घरे खट उपर पड़ा गदी भितर बाहरी 25 लाख टंका आज एककालीन 8 स्थान में रेड चलता बेले सहकारी निर्वाही जंत्री संपत्ति देखी समस्ते ताजुब होती ଭିଜିଲାନ୍ସ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର କୋପରେଟ୍ କରୁଛି ସେମାନେ ଯାହା ଯାହା ପଚାରୁଛନ୍ତି ଦେଖାଉଛି ମୁଁ ତାଙ୍କୁ ଦେଖାଉଛି କିଛି ଅସୁବିଧା ନାହିଁ ସେଇଟା ଦେଇଥିଲେ ତାଙ୍କ ପୁଅର ଶ୍ୱଶୁର ଘର ତାକୁ ସେଇଟାକୁ ଦେଇଛନ୍ତି କି କୌଣସି ଜାଗାରେ ଆଉ କୌଣସି ମୋ ଆମ ସମ୍ପତ୍ତି ମାନେ ଆମର କୌଣସି ପ୍ରପର୍ଟି ନାହିଁ ଅଲଗା ମୋ ଘରୁ 25 ଲକ୍ଷ ଟଙ୍କା ବାହାରିଛି ସେ 25 ଲକ୍ଷ କେଉଁଠୁ ଆସିଛି କ'ଣ ଅଛି ମୁଁ ଅଲରେଡ଼ି ସେମାନଙ୍କୁ ବୁଝେଇ ଦେଇଛି କାହାକୁ ଆପଣଙ୍କର ଅଭିଯୋଗ କଲାକୁ ମୋର କାଗଜପତ୍ର ତାଙ୍କୁ ଦିଆଯାଇଛି ଆଉ କିଛି ନାହିଁ ମୋର ସାନ ଭାଇ ଭଳିଆ ଗୋଟେ ସାଙ୍ଗ ସେ ଦିଲ୍ଲୀରେ ରୁହେ ତାର ବା ଶଶୁର ଜମି 73 ଲକ୍ଷ ଟଙ୍କା ବିକୁଛି ସେ ଆଜି ମୋ ଘରେ 2-4 ଦିନ ହେଲା ଏ 25 ଲକ୍ଷ ରଖିଯାଇଥିଲା ଆଜି ଆସି ତାଙ୍କୁ ବୁଝେଇଲା ଦେଖେଇଲା ସେ ପାର୍ଟି ସହିତ କଥା କରେଇଲା ଯେଉଁ ପାର୍ଟି କ୍ୟାସ୍ ଦେଇଛନ୍ତି ଆଜି ତାଙ୍କ ରେଜିଷ୍ଟ ଚାଲିଛି ଚରମ୍ପାରେ ସେ ଦିଲ୍ଲୀ ଲୋକ ସିଏ ପୁରା ଆଡ୍ରେସ୍ ତା ଡିଟେଲ୍ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଲେଖିକି ନମ୍ବର ଦେଇ କଥା କରି ଯାଇଛି ବାପା ସରକାରୀ ବଡ଼ ବାବୁ ଆଉ ପୁଅ କ୍ଲାସ୍ 1 କଣ୍ଟ୍ରାକ୍ଟର ବାପାଙ୍କ ସୁପାରିଶ କ୍ରମେ ପୁଅ କରୁଥିଲା କୋଟି କୋଟି ଟଙ୍କାର ଠିକାଦାର କାମ ଭୁବନେଶ୍ୱରର 4 ସ୍ଥାନ ବ୍ୟତୀତ କେନ୍ଦ୍ରାପଡ଼ା ଦାନପୁରରେ ପୈତୃକ ଘରେ କେନ୍ଦ୍ରାପଡ଼ାର କଂସରା ଶ୍ୱଶୁର ଘର ମୟୂରଭଞ୍ଜର ଗୋଟିଏ ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ସହକାରୀ ନିର୍ବାହୀ ଯନ୍ତ୍ରୀ ଆର୍ଏନ୍ ପଣ୍ଡାଙ୍କ ଅବସରକୁ ଆଉ ମାତ୍ର 6 ମାସ ଥିବାବେଳେ ବାବୁଙ୍କ ଅସଲ ମୁଖା ଖୋଲିଯାଇଛି ରାଜ୍ୟରେ 5T ଓ ମୋ ସରକାର ବିଭିନ୍ନ ବିଭାଗରେ ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ କାମ କରୁଥିବା ବେଳେ ସରକାରୀ ବାବୁମାନେ ଏତେ ସମ୍ପତ୍ତି କେମିତି ଫୁଳେଇ ପାରୁଛନ୍ତି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।